ଆଜ୍ଞା ମୋତେ ବେଳେ ବେଳେ ମୋତେ ଯେତେବେଳେ ଯେଉଁମାନେ ମୂର୍ତ୍ତି କାଟନ୍ତି ଆଉ ଯେଉଁମାନେ ଚିତ୍ର କାଟନ୍ତି ସେମାନଙ୍କୁ ଦେଖିଲେ ଲାଗେ ସତେ ଏମାନଙ୍କ ଉପରେ ଠାକୁର ପୁରା ଦୟା କରିଛନ୍ତି। ଆମେ ଖାଲି ଗୋଟେ ଜିନିଷଟେ ଧରିକି ଭାଙ୍ଗିବା ଆଜ୍ଞା ଶିଖିଛେ, ହେଲେ ସେମାନେ ଗୋଟେ ନିର୍ଜୀବ ଜିନିଷକୁ ଜୀବଦାନ ଦେବା ଶିଖିଛନ୍ତି। ମାନେ ଗୋଟେ ଛୋଟିଆ ପଥରଟାକୁ ଦେଖନ୍ତୁ, ତା ଦେହରେ ସେ ଏମିତି ସୁନ୍ଦର ସୁନ୍ଦର ଆଙ୍କିଦେବେ ଯେ ଯେମିତି ସେ ପଥର କଥା କହୁଛି। ହେ ପଥର କଥା କହିବାରୁ ଜାଣିଲି, ଜାଣିଛନ୍ତି ଗୋଟେ ଭାଇନା ତାଙ୍କେ ଗୋଟେ ପଥରରେ ପୁରା ଚାଙ୍ଗବାଲା ରାଧାକୃଷ୍ଣ ଗଢ଼ିଛନ୍ତି ଯେ ତା ଉପରେ ଗଛ ଅଛି, ଝୁଲଣ ଅଛି, ଆହୁରି କିସ କିସ ଅଛି, ଏତେ ସୁନ୍ଦର ମାତ୍ର ଗଢ଼ିଛନ୍ତି ତାଙ୍କେ ନା ପୁରା ରାଜ୍ୟସ୍ତରୀୟ ପୁରସ୍କାର ମିଳିବ ଜାଣିଛନ୍ତି। ଆଉ ସିଏ ପୁରା ଖୁସି, ସିଏ କ'ଣ ଖୁସି, ତାଙ୍କ ଗାଁ ସାଇ ପଡ଼ିଶା ସମସ୍ତେ ଆଜ୍ଞା ଖୁସି। କେତେ କ'ଣ କଥା ହବ, ଆଗ ସେ ଜିନିଷଟା ଦେଖନ୍ତୁ। ଆଜ୍ଞା ତାଙ୍କେ ତ ଡେଫିନେଟଲି ଏତେ ସୁନ୍ଦର ବନେଇଛନ୍ତି, ତାଙ୍କ ସହିତ ପରେ କଥା ହେବା, ତା'ଠୁ ବଡ଼ କଥାଟା ଆଜ୍ଞା ଶୁଣନ୍ତୁ। ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଅଳ୍ପ ବହୁତ ଜାଣିଛି, ଏମିତି ଲୋକମାନଙ୍କ ପାଖକୁ ମୁଁ ବହୁତ ଆଜ୍ଞା ଯାଇଛି, ସେମାନଙ୍କ ସହିତ ମାତ୍ର କଥା ହେଇଛି ଆଉ ସେମାନଙ୍କଠୁ ଶୁଣିଛି, ସେମାନେ ଆଜ୍ଞା ଯେତିକି କାମ କରନ୍ତି ସେଇ ଅନୁସାରେ ତାଙ୍କୁ ଆଜିକା ଡେଟ୍ରେ ମାତ୍ର ପାରିଶ୍ରମିକ ମିଳୁନାହିଁ। ତାପରେ ବି ସେ ଭାଇନା କ'ଣ କରିଛନ୍ତି, ତାଙ୍କ ସହିତ ଆହୁରି 20-15 ଜଣ ଲୋକଙ୍କୁ ରଖିକି ସେ କାମ ସବୁ ଶିଖଉଛନ୍ତି, ଦେଖୁନାହାନ୍ତି। ଆହୁରି ସେ ଭାଇନା ସେ କାମ କରିକି ମାସକୁ 30,000-40,000 ଟଙ୍କା ରୋଜଗାର କରିବାର, ଆଉ ତାଙ୍କର ସବୁ ସାଙ୍ଗସାଥିମାନେ ଯେଉଁମାନେ ରହିଲେ ସେମାନେ ବି 12,000-15,000 ଟଙ୍କା ରୋଜଗାର କରିବାର। ଯାହା ହଉ, ଆମ ସଂସ୍କୃତି ଆମ କଳାକୁ ହାତରେ ସାଇତି ରଖିକି ଆଉ ତାଙ୍କ ବୃତ୍ତିକୁ ଆଖି ଆଗରେ ଲାଇଫ୍ ଟାଇମ୍ ଜାଗ୍ରତ କରିକି ବି ଏତେ ସୁନ୍ଦର ସୁନ୍ଦର ଜିନିଷ ବନେଇ ପାରୁଛନ୍ତି, କ'ଣ କହିବେ ଆଜ୍ଞା ତାଙ୍କେ, କି ଖୁସି ଆଜ୍ଞା, ଆପଣ ହେଇଥିଲେ ଖୁସି ନଥାନ୍ତି। ଆମେ ସେ ଭାଇନାଙ୍କୁ ଟିକେ ପଚାରିବା ଏ ବାବଦରେ। ସେ ପ୍ରଶଂସାର ସେବା ପ୍ରଭୁ, ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର କୃପା, ମୋ ଗ୍ରାମ ଦେବତୀ ମା ଭୁବନେଶ୍ୱରୀ ମା ଓଳାଶୁଣୀଙ୍କର କରୁଣା, ମୋ ବାପା ବୋଉ ଗୁରୁମାନଙ୍କର ଆଶୀର୍ବାଦ, ମୋ ପରିବାରର ସହଯୋଗ ପାଇଁ ମୁଁ ଏତେ ବଡ଼ ପୁରସ୍କୃତ, ଏତେ ବଡ଼ ସମ୍ମାନର ଅଧିକାରୀ ହୋଇପାରିଛି। ହଁ, ନିଶ୍ଚିନ୍ତ ଭାବେ ମୋର ପ୍ରଥମ ଲକ୍ଷ୍ୟ ରହିବ, ମୋ କାମଟା ଯେତେ ସୁନ୍ଦର ମୁଁ କରିବି ଆହୁରି ଅଧିକ ସୁନ୍ଦର ନିଖୁଣ ବଡ଼ ବଡ଼ କାମ କରିବି, ସେ କାମକୁ ବିଶ୍ୱ ଦରବାରରେ ଆମେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ଇଏରେ ଉପସ୍ଥାପନ କରିବୁ ଆଉ ଭଲ କାମ ଆମେ କରିକି ଯିବୁ। ଯାହା ହଉ ଭାଇନା, ଆପଣ ଏଡ଼େ ସୁନ୍ଦର ଜିନିଷଟେ ବନେଇଲେ ଆପଣଙ୍କ ଘର ଲୋକ ତ ଖୁସିରେ ପୁରା ପାଗଳ ହେଇଯାଉଥିବେ, ତାଙ୍କେ ତାଙ୍କ ମାଇଣା ପିଲା ଗୋଟେ ପଚାରେ ତାଙ୍କେ କ'ଣ କହୁଛନ୍ତି। ବହୁତ ଖୁସି ଅନୁଭବ କରିଛି ମୋ ସ୍ୱାମୀ ଆଜି ରାଜ୍ୟସ୍ତରର ପୁରସ୍କାର ପାଇବାକୁ ଯାଉଛନ୍ତି, ବହୁତ ଗର୍ବ ଅନୁଭବ କରିଛି, ମୋ ଜିଲ୍ଲା ତଥା ରାଜ୍ୟ ପାଇଁ ବହୁତ ଗର୍ବ। ଜଗନ୍ନାଥଙ୍କର ପ୍ରାର୍ଥନା କରିଛି ସେ ଆହୁରି ଉପରକୁ ଯାଆନ୍ତୁ। ଆଜ୍ଞା ସେ ତ ଡେଫିନେଟଲି ଖୁସି ହେବେ ତାଙ୍କ ଘର ଲୋକ। ଆଜ୍ଞା ମୋ ବାପା ସବୁବେଳେ କହିବାର କି ମଣିଷ ସବୁବେଳେ ଏମିତି ଭଲ କାମ କରିବା କଥା ଯେ ତୁମକୁ ତୁମ ଗାଁ ଲୋକ ହେଇଥାନ୍ତୁ, ବାହାର ଲୋକ ହେଇଥାନ୍ତୁ, କିଏ ଯିଏ ଯୋଡ଼ି ଥାନ୍ତୁ, ତୁମ ନାଁ କହିଲେ ଯେମିତି ତୁମ ଗାଁକୁ ଚିହ୍ନଉଥିବ। ଆଜି ସେ ଭାଇନା ତାଙ୍କେ ଏତେ ସୁନ୍ଦର କାମ କରିଛନ୍ତି ଯେ ତାଙ୍କ ଗାଁ ନାଁ ଯାଇକି ପୁରା ବିଶ୍ୱରେ ପହଞ୍ଚିଯାଇଛି, ଆଉ ତାଙ୍କର ପଡ଼ିଶା ଲୋକମାନେ ତ ବେଶୀ ଶ୍ରଦ୍ଧା ପାଉଥିବେ। ତାଙ୍କର ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ସନ୍ଧ୍ୟାରେ ଯେତେବେଳେ ଆମେ ଖବର ପାଇଲୁ ଯେ କି ସେ ଜାତୀୟ ସ୍ତରର ପୁରସ୍କାର ପାଇବାକୁ ଯାଉଛନ୍ତି, ସେବେଠୁ ଆମେ ଖୁସିରେ ଆତ୍ମହରା ମାନେ ହେଇଛୁ ଯେ କି ଆମ ଏକ ଛୋଟ ଗାଁରୁ ଯାଇକି ଦେଶରେ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି, ଆଠାରୁ ଗର୍ବର ବିଷୟ ଆମ ପାଇଁ ଏବେ କିଛି ନାହିଁ। ସତରେ ବଡ଼ ଖୁସିର କଥା, ଯେତେବେଳେ ଏଇ କଥାଟା ସେମାନେ ଏକା ଜାଣିଥିବେ ସତରେ ପୁରା ଗର୍ବରେ ଛାତି କୁଣ୍ଡମୁଟ ହେଇଯାଉଥିବ। ଆଉ ମୁଁ ସେ ମୂର୍ତ୍ତିକୁ ଦେଖି ଭାବୁଛି ଭାଇରେ ଏତିକି ଏତିକି ଟୁଇଁ ଟୁଇଁ ପତ୍ର, ଏତିକି ସରୁ ଦୋଳି, ତାଇଁରେ ରାଧାକୃଷ୍ଣ କେତେ ସୁନ୍ଦର ଦେଉଛନ୍ତି ବା।
ଆଜ୍ଞା ଏତେ ସୁନ୍ଦର ଜିନିଷ ଦେଖି ସାରିଲା ପରେ ଆଉ ଜଣେ ପଡ଼ୋଶୀ କ'ଣ କହୁଛନ୍ତି ଶୁଣନ୍ତୁ। ଆମେ ଶୁଣିଲୁ ସୁଶାନ୍ତ ଭାଇଙ୍କୁ ଆମର ନ୍ୟାସନାଲ ଆୱାର୍ଡ ମିଳୁଛି, ମନୋନୀତ ହୋଇଛି କାଲି ସନ୍ଧ୍ୟାରେ ଆମେ ଶୁଣିଲୁ। ଆମେ ବହୁତ ଖୁସି ବି ଅଛୁ, ବହୁତ ଭଲ କାମ ବି କରନ୍ତି, ଆମେ ବି ଦେଖିଛୁ, ଆଉ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଯା ହଉ, କେତେ ଭଲ ପାଇବା ସେ ଭାଇନାଙ୍କୁ ମିଳୁଛି, ଆଉ ଭାଇନାଙ୍କୁ ଦେଖିକି ବି ଲାଗୁଛି ଭାଇନା ବହୁତ ନିରୀହ, ଆଉ ସେ ନିରୀହ ପଣରେ ବି ସେ ଆମ ଦିଅଙ୍କୁ କେଡ଼େ ସୁନ୍ଦର ସଜେଇ ଦେଇଛନ୍ତି। ଜଗନ୍ନାଥ କରନ୍ତୁ ଆପଣ ସବୁବେଳେ ତାଙ୍କୁ ଏମିତି ମନରେ ରଖିକି ଥାଆନ୍ତୁ, ଯେମିତି ଆଜି ତାଙ୍କ କାମକୁ ମାତ୍ର ସିଏ ଶ୍ରେୟ ଦେଉଛନ୍ତି, ତାଙ୍କ ଗାଁ ଠାକୁରାଣୀଙ୍କୁ, ଜଗନ୍ନାଥଙ୍କୁ, ତାଙ୍କ ବାପା ମାଆଙ୍କୁ, ସେ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ସହାୟ ହୁଅନ୍ତୁ। ଆପଣ ଖାଲି ଆପଣଙ୍କର ଗାଁର ନାଁ ନୁହେଁ, ପୁରା ଓଡ଼ିଶାର ନାଁ ରଖିଦେଇଛନ୍ତି। ଆପଣଙ୍କୁ ଆମ ପରିବାର ତରଫରୁ, ମାନେ ସତକଥା ପରିବାର ତରଫରୁ ଆଉ ଚାନ୍ଦିନୀ ତରଫରୁ ବହୁତ ବହୁତ ଧନ୍ୟବାଦ।